ଆମର ପିଲା ଏକ୍ସରସାଇଜ୍ କଲା ପରେ ଟିକେ କଟକ ବିରିୟାନୀ ଦହିବରା ଆଳୁଦମ ଖାଇବେ। ଚାରି ଜାଗା ଦରକାର ମାଗରେ ଭାଇ ବଢିଆ ବନଉଛନ୍ତି ଆଉ କଣ ଯାହାର କଟକ ବିରିୟାନୀ ଅଛି ଦହିବରା ଖାଇବା ଦରକାର। ପିଟିଏସ୍ର ଆମର ଷ୍ଟାଡିୟମ୍ ତଳେ ଭାଇଙ୍କର ଦୋକାନ ଅଛି, ଫ୍ରଣ୍ଟ ମଧ୍ୟ ତାଙ୍କର ଆମର ମୋବାଇଲ ନମ୍ବର ବି ଅଛି, ଖାଇବା କଥା ଖାଇବା ବଢିଆ। ରେଡ଼ି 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 ନିଅ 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 ନେକ୍ସଟ ବବୁଲୁ ତମକୁ କେମିତି କ'ଣ ଲାଗିଲା ବବୁଲୁ ଟେଷ୍ଟ ଅଛି ପୁରା ଜାଣିଛନ୍ତି ନା ବଢିଆ ଟେଷ୍ଟ ଦେଖାଉଛି ନା କ୍ୱାଲିଟି ପୁରା ନେ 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 ସାଢେ ସାତରେ ପହଞ୍ଚିଲ ଏଠି ସାଢେ ସାତରୁ ଷ୍ଟାର୍ଟ ହବ ସାଢେ ସାତରୁ କେତେ ସମୟ ରଖୁଛ ଏଠି ବାରଟା ସଜେଇ ସବୁ ବାବା ନା ଟେଷ୍ଟ ଅଛି ଆମେ ଖାଉଥିଲୁ କାଲି ଖାଇଛୁ ଫାଷ୍ଟ ଖାଇଥିଲୁ ଭଲ ଭଲ ଦହି ପାଣିଟା ବି ଭଲ ଲାଗୁଛି ପିଆ ଲାଗି ଆଗରୁ ମାନେ କଟପଟା ଥିଲେ ସେପଟେ କି ଆଉ ସବୁ ଏତେ ଏଇ ସବୁ ଜାଣିଲ କେମିତି ସବୁ ଏତେ ଟେଷ୍ଟ ହୁଏ ହଁ ଯାଇ ଶିଖିଥିବ କାଣ ସବୁ ଏଇଟା ହେଇଛି କଟ ଷ୍ଟାଇଲ ସବୁ ହେଇଛି ଦହି ପାଣିଟା ଆମର ଜିରା କଞ୍ଚା ଜିରା ଆମ୍ବ କଷି ଅଦା କଞ୍ଚା ଲଙ୍କା କାନ୍ଧିଆ ପତ୍ର ସବୁ ଯାଇକି ଦିଆହେଉଛି ଆଉ ତାପରେ ବି କମ୍ ମସଲା ଅଛି ଏଇଟା ମସଲା ଏଇଟା ଆମର ଡାଲଚିନି ଅନାଜ ଫୁଲ ଜାଇପତ୍ରୀ ଜାଇଫଳ ଜିରା ସେତିକି ଆଉ ଏଇଟା ମଧ୍ୟ ବି ଆମର ଏଇଟା ଯେଉଁ ଦହିବରା ମିଠା ମିଠା ଦହିବରା ଗୋଟେ ଦହିବରା ଖଟା ଦହିବରା ମିଠା ଦହିବରା ନାଇଁ ବେଶୀ ରାଗ ନାହିଁ ଆଉ ଇଏ ବି ଇଏ ହେଲା ଚଟଣି ଆମ୍ବ କଷି ଅଦା ଟମାଟୋ ଲଙ୍କା ପଡ଼ିବ ମୁଁ କହିଲି ସେପଟ ଷ୍ଟାଇଲ ସବୁ କେମିତି ପାଇଲେ ସବୁ ଏପଟେ ସବୁ କଟକ ଷ୍ଟାଇଲ କଟକ ଶିଖିବାକୁ ଯାଇକି ନା ମୁଁ ହଁ କଟକରେ ମୁଁ କହିଲି ସେ କଟକ ଆସି ଫୁଲଟା 45 ଟଙ୍କା ହାଫ୍ଟା 35 ଟଙ୍କା ପାର୍ସଲଟା ଖାଇବାଟା ହେଉଛି 40 ଟଙ୍କା ଗୋଟେ ହାଫ୍ଟା ହେଉଛି 30 ଟଙ୍କା ଆଚ୍ଛା ଆଚ୍ଛା ଭଲ ଲାଗୁଛି ଆରେ ଭଲ ଲାଗୁଛି ଏକ ଗ୍ଲାସ ଆକ୍ଚୁଆଲି ହାପି ଆକ୍ଚୁଆଲି ଠିକ୍ ହେବ ଭଲ ଲାଗେ ମ୍ୟାଗି ମିସ୍ତ୍ରୀ ଆଉ ମ୍ୟାଗି ମିସ୍ତ୍ରୀ ଆଉ ରେଡ଼ି ଆଉ 30 ଟଙ୍କା ପର ଟଙ୍କା ଆଉ ଯେତେ ପହଞ୍ଚ ନନ୍ଦନ ଭାଇଙ୍କର ଦହିବରା ଆଳୁଦମ ଏଇଟା ବହୁତ ଭଲ ଲାଗିଲା ଅଛି ଦହିବରା ଆଳୁଦମ ବହୁତ ଭଲ ଲାଗୁଛନ୍ତି କଟକ ଷ୍ଟାଇଲ ପୁରା ଅଛି ପୁରା ଦେଶୀ ଷ୍ଟାଇଲ ତେଲ ମସଲା ଖୁବ୍ କମ୍ ବହୁତ ବଢ଼ିଆ ଖାଆନ୍ତୁ ଏନ୍ଜୟ କରନ୍ତୁ ଥ୍ୟାଙ୍କ ୟୁ।